ଅବହେଳିତ ମା ଗୋଜବାୟାଣୀଙ୍କ ପୀଠ ରକ୍ଷଣାବେକ୍ଷଣରେ ଅବହେଳା ହେତୁ ଅସଜଡ଼ା ହୋଇପଡ଼ିଛି ଗୋଜବାୟାଣୀ ମନ୍ଦିର। ମାର୍ଶାଖାଇ ବ୍ଲକର ପ୍ରମୁଖ ମା ଗୋଜବାୟାଣୀଙ୍କ ପୀଠକୁ କିଏ ବା ନଜାଣେ। ମାଙ୍କ ଅଲୌକିକ ଲୀଳା ପାଇଁ ସାରା ରାଜ୍ୟରୁ ଏଠାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ, କିନ୍ତୁ ପ୍ରଶାସନର କ୍ଷାମଖିଆଲି ପାଇଁ ଆଜି ମାଙ୍କ ପୀଠ ଅବହେଳିତ। ମନ୍ଦିର ପରିସରରେ ଅପରିଷ୍କାର ପରିବେଶ ସାଙ୍ଗକୁ ପିଇବା ପାଣି ଓ ଶୌଚାଳୟ ନଥିବାରୁ ଶ୍ରଦ୍ଧାଳୁମାନେ ନାନାତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସାରା ଓଡ଼ିଶାରେ ନା ଅଛି, ମୋର ମନେ ଅଛି କେନାଲ ବ୍ରିଜ୍ ଠାରୁ ଶିଳିପୁର ଯାକେ ସବୁ ରାସ୍ତାଘାଟ ବନ୍ଦ ହୋଇଯାଉଥିଲା, ପୁରା ଲୋକ ଚାଲୁଥିଲେ କାନପୁର ରାସ୍ତାରେ ଗୋଜବାୟାଣୀ ପୀଠକୁ, ରାସ୍ତା ଜାମ୍ ରଥଯାତ୍ରା ଭଳିଆ। କିନ୍ତୁ ଯାହା ହେଉ ବହୁ କଷ୍ଟମଷ୍ଟ ଏ ଅନୁଷ୍ଠାନର ନାଁଟି ରହିଛି, କିନ୍ତୁ ଏବେ ହେଉଛି କ'ଣ, ଏ ଜାଗାଟି ସୁରକ୍ଷିତ ନାହିଁ, ଏଠି ଗୋଟେ ଗାର୍ଡ଼େନର ଆବଶ୍ୟକତା ଅଛି, ପିଇବା ପାଣିର ଆବଶ୍ୟକତା, ପରିଷ୍କାର ପରିଚ୍ଛନ୍ନତା ହେବା ଦରକାର। ଏବଂ ଯେଉଁମାନେ ବାହାରୁ ବିଦେଶରୁ ଆସୁଛନ୍ତି କିମ୍ବା ଆମ ଜିଲ୍ଲା ବାହାରୁ ଆସୁଛନ୍ତି, ଏଠି ଟିକିଏ ମନୋରଞ୍ଜନ କାର୍ଯ୍ୟକ୍ରମଟା ରହିବା ଦରକାର। ଆଦ୍ୱାରା ପରିଷ୍କାର ପରିଚ୍ଛନ୍ନ ରହିଲେ ଆଉ ଟିକିଏ ପୀଠଟା ବହୁତ ଭଲ ହେବ। ବଡ଼ କଥା ହେଉଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ବାତାବରଣର ଆବଶ୍ୟକ ରହିଛି, ସେ ବାତାବରଣର ବର୍ତ୍ତମାନ ଭିତ୍ତିଭୂମି ବହୁତ ଅଭାବରେ ଅଛି ବର୍ତ୍ତମାନ ସୁଦ୍ଧା। ଆହୁରି ଚକଚକ୍ୟ ପରିବେଶର ଦରକାର, ମାନେ ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଛି, ପାନୀୟ ଜଳର ଇଏ ହେବା ଦରକାର ଅଛି, ଲୋକମାନଙ୍କୁ ପ୍ରତି ଯାହା ଯାହା ସବୁ ଅଛି ଭିତ୍ତିଭୂମିର ଆବଶ୍ୟକ, ସେସବୁ ପ୍ରତି ପ୍ରଶାସନ ଆହୁରି ଯତ୍ନବାନ ହେବାର ଅଛି ଏବଂ ସେଥିପ୍ରତି ସଜାଗ ମଧ୍ୟ ହେବାର ଅଛି। ପ୍ରତିଦିନ ମାଙ୍କ ମନ୍ଦିରରେ ଆମିଷ ଭୋଗ ଲାଗି କରାଯାଇଥାଏ। ମାନସିକଧାରୀ ଭକ୍ତମାନେ ମାଙ୍କୁ ମାଟି ଘୋଡ଼ା ସାଙ୍ଗକୁ ପୋଡ଼ା ମାଛ ଓ କ୍ଷୀରି ଭୋଗ କରିଥାନ୍ତି। ଅନେକ ସମୟରେ ପିକନିକ୍ ପାଇଁ ଦୂର ଦୂରାନ୍ତରୁ ଲୋକେ ଏଠାରେ ଏକଜୁଟ ହୋଇ ଭୋଜି ଭାତ କରିଥାନ୍ତି, ଫଳରେ ମନ୍ଦିର ପରିସରରେ ଅଳିଆ ଆବର୍ଜନା ସୃଷ୍ଟି ହୁଏ। ମାତ୍ର ମନ୍ଦିର ଟ୍ରଷ୍ଟ ପକ୍ଷରୁ ସଫେଇ ନ ହେବାରୁ ପରିବେଶ ଦୂଷିତ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଭାରି ଅବ୍ୟବସ୍ଥାରେ ଚାଲିଛି ଆମ ଏ ଅନୁଷ୍ଠାନ, ଆଉ ଆମ ଗାଁରେ ବହୁତ ସଂଖ୍ୟାରେ ଲୋକ ଆଗେ ଆସୁଥିଲେ, ଏବେ ଆମର ଏଠି ବହୁତ ସମସ୍ୟାର ମାନେ ସମସ୍ୟାର ସମାଧାନ ହେବାକୁ ଚାହୁଁଛି, ମାନେ ସରକାରଙ୍କର ଟିକିଏ ପଦକ୍ଷେପ ନେବାର ବି ନାହିଁ, ଶୌଚାଳୟ ବ୍ୟବସ୍ଥା ମୁସଲୁମ ନାହିଁ, ଆଉ ଆମର ଯେଉଁ ଡ୍ରେନେଜ୍ ବ୍ୟବସ୍ଥାର ଜମା କିଛି ବି ସେ କଥା ବି କହିଲେ ବି ସେମାନେ ଶୁଣୁନାହାନ୍ତି, ସମସ୍ତେ ଖାଲି ବା ବା ନେଉଛନ୍ତି ଯେ ଆମେ ସବୁ କରିଦେଉଛୁ, ମନ୍ଦିର ପୀଠରେ ସବୁ ପ୍ରକାର ବ୍ୟବସ୍ଥା ବି କରିଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସିର ସମସ୍ୟାର ସମାଧାନ ହୋଇପାରୁନାହିଁ। ଗୋଜବାଡ଼ି ପୀଠରେ ବହୁତ ଅବସ୍ଥା ବହୁତ ଖରାପ, ସଙ୍ଗୀନ ଅବସ୍ଥା, ଶୌଚାଳୟଟିଏ ନାହିଁ, ବାହାରୁ ଭକ୍ତମାନେ ଆସୁ ଶୌଚାଳୟ ନାହିଁ, ପିଇବା ଭଲ ପାଣି ନାହିଁ, ତେଣୁକରି ମାନ୍ୟବର କଲେକ୍ଟରଙ୍କୁ ନିବେଦନ କରୁଛି ଯେମିତି ତାକୁ ଶୌଚାଳୟ ଆଉ ପାନୀୟ ଜଳର ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛି। ମାଙ୍କ ଲୀଳା ଅନେକ, ରାଜ୍ୟର ବହୁ ଶ୍ରଦ୍ଧାଳୁଙ୍କ ଭାବାବେଗ ଗୋଜବାୟାଣୀଙ୍କ ସହ ଜଡ଼ିତ, ଏମିତିରେ ମନ୍ଦିର ପ୍ରଶାସନର ଅବହେଳା ଶ୍ରଦ୍ଧାଳୁଙ୍କୁ ନିରାଶ କରୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।